ନମସ୍କାର। ଆଦିବାସୀ ଝିଅଟିଏ ବାଲ୍ୟକାଳରୁ ଅନେକ ଦୁଃଖ ଯନ୍ତ୍ରଣା ସହ୍ୟ କରେ। ଖଣି ଖାଦାନ, ଦାଦନ ସବୁ ସ୍ଥାନରେ ସତେ ଯେମିତି ତା ପାଇଁ ଯାତନାର ସୋପାନଟିଏ ସଜାଇ ହୋଇଛି। ମୋ କବିତାର ଶୀର୍ଷକ ଆଦିବାସୀ ଝିଅ। ବାଲିଘର ପତର ଖେଳନା ଭୁଲି, ବାସନ ବାସି ଲୁଗା ଧୋଇ ଯିଏ କଟାଇଛି ବାଲ୍ୟ ସମୟ। ବାଲିଘର ପତର ଖେଳନା ଭୁଲି, ବାସନ ବାସି ଲୁଗା ଧୋଇ ଯିଏ କଟାଇଛି ବାଲ୍ୟ ସମୟ। କେତେ କେତେ ମିଛ ଆଶ୍ୱାସନା ମିଛ ସପନରେ, କେତେ କେତେ ମିଛ ଆଶ୍ୱାସନା ମିଛ ସପନରେ, ଯୌବନର ଯଉ ଘରେ କାମନା ଜର୍ଜରିତ କଷଣକୁ ମାଖିଛି ତା ଦେହ। ଯୌବନର ଯଉ ଘରେ କାମନା ଜର୍ଜରିତ କଷଣକୁ ମାଖିଛି ତା ଦେହ। ପଣତରେ ପରସ୍ତ ପରସ୍ତ ଯାତନା ଯନ୍ତ୍ରଣାର ଲୁହ, ପଣତରେ ପରସ୍ତ ପରସ୍ତ ଯାତନା ଯନ୍ତ୍ରଣାର ଲୁହ। ଅନାଗତ ଭବିଷ୍ୟତ ତାର ସରଳ ବିଶ୍ୱାସ ଅବାଞ୍ଛିତ ଗର୍ଭକୁ ଧରି କୋଳରେ। ଅନାଗତ ଭବିଷ୍ୟତ ତାର ସରଳ ବିଶ୍ୱାସ ଅବାଞ୍ଛିତ ଗର୍ଭକୁ ଧରି କୋଳରେ। ଅପେକ୍ଷା କରି ବସିଥାଏ, ଅପେକ୍ଷା କରି ବସିଥାଏ ଅନିଶ୍ଚିତ ଆକାଶ ତଳେ।